ଭାଇରାଲ ମ୍ୟୁଜିକ୍ ଭିଡିଓ ପାଦରେ ପାଦ ଛନ୍ଦା ରଜରେ ବିଶେଷ କରି ଝିଅମାନଙ୍କ ପାଇଁ ଏହି ଭେଟି ଦେଇଛନ୍ତି ଅଲିଉଡ୍ ଗାୟିକା ଅସୀମା ପଣ୍ଡା। ପହିଲି ରଜ ଅବସରରେ ରିଲିଜ ହୋଇଛି କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତ ପାଦରେ ପାଦ ଛନ୍ଦା। ଅସୀମା ପଣ୍ଡା କଣ୍ଠଦାନ କରିଥିବା ବେଳେ ଅଭିନୟ କରିଛନ୍ତି ଜଣାଶୁଣା ନୃତ୍ୟଶିଳ୍ପୀ ଅରୁଷିକା ମିଶ୍ର। ଏହି ଗୀତରେ ଅରୁଷିକାଙ୍କ ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳୁଛି। ଏହାର ସଙ୍ଗୀତ ନିର୍ଦ୍ଦେଶକ ଅସାଦ ନିଜାମ ଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରାଜା ଜି ଏବଂ ଲିରିକ୍ସ ଭାର ସମ୍ଭାଳିଛନ୍ତି ନିହାର। ସେହିପରି ପ୍ରଡକ୍ସନ ଡିଜାଇନର ଦୀପକ କୁମାର ଜେନା ହୋଇଥିବା ବେଳେ ପ୍ରଡକ୍ସନ ମ୍ୟାନେଜର ନିତେଶ କୁମାର ପୃଷ୍ଟି ଅଛନ୍ତି। ତେବେ ଏହି ଭିଡିଓଟି ଅସୀମା ପଣ୍ଡା ଅଫିସିଆଲ ଏବଂ ଅର୍ଗସ .in ୟୁଟ୍ୟୁବ ଚ୍ୟାନେଲରେ ଉପଲବ୍ଧ ରହିଥିବା ବେଳେ ଏଥିରେ ରେଡିଓ ପାର୍ଟନର ଅର୍ଗସ ରେଡିଓ ରହିଛି। ତେବେ ପୁରୁଣା ଗୀତ ପାଦରେ ପାଦ ଛନ୍ଦାକୁ ଏକଦମ ନୂଆ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆଣିଛନ୍ତି ଅସୀମା। ଅସୀମାଙ୍କ ସବୁ ଗୀତ ସୁପର ହିଟ୍ ହୋଇଥିବା ବେଳେ ଏହି ଗୀତଟି ମଧ୍ୟ ସୁପର ଡୁପର ହିଟ୍ ହେବ ବୋଲି ଆଶାବାଦୀ ଅଛନ୍ତି ପୁରା ଟିମ୍। ବ୍ୟୁରୋ ରିପୋର୍ଟ, ଦର୍ଗସ .in।